ଦେଖ ଭାଇ, ଖରା ଯୋଉ ଲେବଲରେ ହଉଛି ବଡିକୁ ପାଣି ନିହାତି ଦରକାର, ଆଉ ଯଦି ଲେମ୍ବୁ ପାଣି ମିଳିଗଲା ତାହେଲେ ମଜା ହିଁ ଅଲଗା। ଆଉ ଏଇ ହୁଦୁହୁଦିଆ ଖରା ବେଳଟାରେ ମୁଁ କୋଣାର୍କ ଟେମ୍ପଲ ସାମ୍ନାରେ ବୁଲୁଥିଲି, ଆଉ ମୋ ନଜର ପଡ଼ିଗଲା ଏ ଲେମନ ଜୁସ୍ ସେଣ୍ଟର। ଭାଇ କହିଲେ 20 ଟଙ୍କାଟେ ବାହାର କର, ମୁଁ ପୁରା ମସ୍ତ ଲେମ୍ବୁ ଲୁଣ ଜଲଜିରା ଆଇସ୍ ଆଉ ସୋଡା ମିଶେଇ ଗୋଟେ ମସ୍ତ ସର୍ବତ କରିକି ଦେବି। ଆଉ କଣ ପୁରା 20 ଟଙ୍କାଟେ ଦେଲି ଆଉ ପୁରା ମସ୍ତ ପିଇକି ଆସିଲି ଆଉ।